କଟକରୁ ସିମ୍ବକ୍ସ ଜବତ ପରେ ଚାଞ୍ଚଲ୍ୟକର ଖୁଲାସା। 2023 ଡିସେମ୍ବରରୁ ରାଜୁମଣ୍ଡଳ କଟକ ମଧୁପାଟଣା ଥାନା ଅନ୍ତର୍ଗତ ରାଜେନ୍ଦ୍ରନଗରରେ ଏକ ଭଡ଼ା ଘର ନେଇଥିଲା। ଲୁଗା ବ୍ୟବସାୟ କରିବାକୁ କହି ଘର ଭଡ଼ା ନେଇଥିଲା ରାଜୁ। ମାସିକ 8000 ଟଙ୍କା ଫୋନ୍ ଉପରେ ଘର ମାଲିକଙ୍କୁ ଭଡ଼ା ଦେଉଥିଲା। ଡିସେମ୍ବରରେ ବାଂଲାଦେଶର ଆସାଦୁଲ ଜମାତ କଟକ ଆସିଥିଲା। ଏହି ଭଡ଼ା ଘରେ ସେ ସିମ୍ବକ୍ସ ଖଞ୍ଜିଥିବା ବେଳେ ରାଜୁ ଏହାର ରକ୍ଷଣାବେକ୍ଷଣ କରୁଥିଲା। ଆସାଦୁଲର ଭାରତର ଭିଜା କରି ଓଡ଼ିଶା ଆସିଥିଲା। ଏହାର ବାଧ୍ୟତା ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ରହିଥିଲା। ଆସାଦୁଲ ଗତ ବର୍ଷ ଅକ୍ଟୋବର 21 ତାରିଖରେ ଅଗରତାଲା ଦେଇ ଭାରତ ଆସି ଡିସେମ୍ବର 24 ତାରିଖରେ ପୁଣି ବାଂଲାଦେଶ ଫେରିଥିଲା। ତେବେ ଆଜି ପୋଲିସର ରେଡ୍ ବେଳେ ରାଜେନ୍ଦ୍ରନଗରର ଘରୁ ମିଳିଛି 5 ସିମ୍ବକ୍ସ, 40 ସିମ୍ କ୍ୟାରିୟର, ଗୋଟିଏ ମୋଡେମ୍ ଏବଂ 236 ଆକ୍ଟିଭ ସିମ୍ ସମେତ ମୋଟ 546 ସିମ୍। ଏକ ଭଡ଼ା ଘରେ କୋର୍ଟ ୱାର୍ଡରେ ଚାଲିଥିଲା ସିମ୍ବକ୍ସ କାରବାର। ରାଜୁ ମଣ୍ଡଳକୁ ଗିରଫ କରି 5 ଦିନିଆ ରିମାଣ୍ଡରେ ନେବା ପରେ ବଡ଼ ଖୁଲାସା କରିଛି କମିଶନରେଟ୍ ପୋଲିସ। ସ୍ପେଶାଲ ସ୍କ୍ୱାଡ୍, ଲକ୍ଷ୍ମୀସାଗର ଥାନା, ମଧୁପାଟଣା ପୋଲିସ ସେଠାରେ ଚଢ଼ଉ କରିଥିଲା।